ଏଇଟା କୁହନ୍ତୁ। ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରିକରି ସାରିଲା ପରେ ବସ୍ଷ୍ଟାଣ୍ଡକୁ ଆସିଲି। ସେଇଠି ସବୁଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ସବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ଲଳିନ୍ଦ୍ର ବସ୍ ଡ୍ରାଇଭର ଜାଣିଥିଲ? ହଁ ଜାଣିଥିଲି। ତାପରେ ସେଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା, ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା, ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। ଛଅ ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାର୍ଷ୍ଟ ଷ୍ଟାର୍ଟିଂ ସବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ସବର ରେପ୍ କଲା। ତାପରେ ଆଉ ଛଅ ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ଆଉ ସବର କ'ଣ କରୁଥିଲେ? ସବର ବି କରୁଥିଲେ? ହଁ ସବର ବି ମୋତେ ରେପ୍ କରିଛି। ତ ଆପଣ କ'ଣ ଚାହୁଁଛନ୍ତି, କେମିତି ଆପଣଙ୍କ ନ୍ୟାୟ? କ'ଣ ସମସ୍ତଙ୍କୁ ଫାଶୀ ଦରକାର ଯିଏ ମୋର ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ସବର ଏକା ଖେଳ ନାୟକ, ସେଥି ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇକରି ଯଦି ଫାଶୀ ଯଦି ଯଦି ସବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ମୁଁ ଯେଇଠି ସେଠି ଆତ୍ମହତ୍ୟା କରିଦେବି। ତ ସେ ଶବରଟା ରିକ୍ୱେଷ୍ଟ କରୁଥିଲା ଛାଡ଼ିଦେବ ଭାଇ ବୋଲିକରି କହୁଥିଲା ବୋଲି ପୁଲିସ ଯେହେତୁ କହିଛନ୍, ସେଟା ଦାଦା ଥିଲା ବୋଲି କହୁଛନ୍, ତା ଉପରେ କ'ଣ କହିବେ? ସେଟା ସବୁ ଫଲ୍ସ ଗୁଡ଼ା, ସେମିତି ଫଲ୍ସ କରିଛି ତାର, ସେ ତାର ତ ଖଳନାୟକ, ସେ ତ ସେମିତି କରିଛି, ସେଟା ଫଲ୍ସ ମାରିକରି ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି କହୁଛି। ତାର ସବୁ ପ୍ଲାନିଂ ଶବର ବୋଲି ଆପଣ ମାନୁଛନ୍ତି? ହଁ ସବୁ ପ୍ଲାନିଂ ତାର। କୁହନ୍ତୁ, ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରିକରି ସାରିଲା ପରେ ବସ୍ଷ୍ଟାଣ୍ଡକୁ ଆସିଲି। ସେଇଠି ସବୁଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ସବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ଲଳିନ୍ଦ୍ର ବସ୍ ଡ୍ରାଇଭର ଜାଣିଥିଲ? ହଁ ଜାଣିଥିଲି। ତାପରେ ସେଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା, ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା, ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। ଛଅ ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାର୍ଷ୍ଟ ଷ୍ଟାର୍ଟିଂ ସବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ସବର ରେପ୍ କଲା। ତାପରେ ଆଉ ଛଅ ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ଆଉ ସବର କ'ଣ କରୁଥିଲେ? ସବର ବି କରୁଥିଲେ? ହଁ ସବର ବି ମୋତେ ରେପ୍ କରିଛି। ତ ଆପଣ କ'ଣ ଚାହୁଁଛନ୍ତି, କେମିତି ଆପଣଙ୍କ ନ୍ୟାୟ? କ'ଣ ସମସ୍ତଙ୍କୁ ଫାଶୀ ଦରକାର ଯିଏ ମୋର ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ସବର ଏକା ଖେଳ ନାୟକ, ସେଥି ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇକରି ଯଦି ଫାଶୀ ଯଦି ଯଦି ସବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ମୁଁ ଯେଇଠି ସେଠି ଆତ୍ମହତ୍ୟା କରିଦେବି। ତ ସେ ଶବରଟା ରିକ୍ୱେଷ୍ଟ କରୁଥିଲା ଛାଡ଼ିଦେବ ଭାଇ ବୋଲିକରି କହୁଥିଲା ବୋଲି ପୁଲିସ ଯେହେତୁ କହିଛନ୍, ସେଟା ଦାଦା ଥିଲା ବୋଲି କହୁଛନ୍ତି, ତା ଉପରେ କ'ଣ କହିବେ? ସେଟା ସବୁ ଫଲ୍ସ ଗୁଡ଼ା, ସେମିତି ଫଲ୍ସ କରିଛି ତାର, ସେ ତାର ତ ଖଳନାୟକ, ସେ ତ ସେମିତି କରିଛି, ସେଟା ଫଲ୍ସ ମାରିକରି ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି କହୁଛି। ତାର ସବୁ ପ୍ଲାନିଂ ଶବର ବୋଲି ଆପଣ ମାନୁଛନ୍ତି? ହଁ ସବୁ ପ୍ଲାନିଂ ତାର।